ଗୋଟେ ଗୋଟେ ଘଟଣା ସାମ୍ନାକୁ ହେଇଛି ଆଇସିୟୁରେ ତିନି ଜଣ ପେସେଣ୍ଟ କୋରୋନା ପଜିଟିଭ ଚିହ୍ନ ହେଇଛନ୍ତି କ'ଣ ରହିଛି ଖବର? ଆମର 28-29ରେ 3 ଜଣ ଆମର କୋଭିଡ୍-19 ପଜିଟିଭ୍ ବାହାରିଛନ୍ତି। ତାଙ୍କୁ ଆମେ ଅଲରେଡ଼ି ସିଫ୍ଟ କରିଦେଇଛୁ କୋଭିଡ୍ ହସ୍ପିଟାଲକୁ ଏଇଠି ପେସେଣ୍ଟ। ଆଉ ଗୋଟେ ଯେହେତୁ ଟିକେ ତା'ର ପ୍ରୋବ୍ଲେମ୍ ଥିଲା ତାକୁ ଆମେ ଭୁବନେଶ୍ୱର କିମ୍ସକୁ କାଲି ସ୍ଥାନାନ୍ତରିତ କରୁଛୁ। ସାର୍ କାହା କିଏ ରୋଗୀ ନା ରୋଗୀ ଆମର ଯେଉଁ ଆଇସିୟୁରେ ଆଡ଼ମିସନ୍ ହେଇଥିଲେ ରୋଗୀ ତାକୁ ବି ଆମେ ପ୍ରଥମରେ ଯେଉଁ ରୋଗୀ ଆଫେକ୍ଟେଡ୍ ହେଲା ତା'ର ବି କରିଥିଲୁ ଆଣ୍ଟିଜେନ୍ କରିଥିଲୁ ନେଗେଟିଭ୍ ଥିଲା। ତାକୁ ସେଥିପାଇଁ ଯେହେତୁ ପେସେଣ୍ଟ ସିରିୟସ୍ ଥିଲା ସେଥିପାଇଁ ଆମେ ଆଇସିୟୁ ସିଫ୍ଟ କଲୁ। କିନ୍ତୁ ଆମର ଯେଉଁଟା RT-PCR ଯେଉଁଟା ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବୋଲି କହୁଛନ୍ତି ଯେହେତୁ ପଜିଟିଭ୍ ଆଇଲା ତା ପଦନ ସ୍ୱରୂପ ତାକୁ ଆମେ ସିଫ୍ଟ କଲୁ। ଆଉ ବି ଯେତେ ଆମର ଆଇସିୟୁ ପେସେଣ୍ଟ ଥିଲେ ତାଙ୍କର ବି ସବୁ ଆଣ୍ଟିଜେନ୍ ସାଙ୍ଗେ ସାଙ୍ଗେ କରାଇଲୁ। ଷ୍ଟାଫ୍ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ କରାହେଲା। ଆଉ ଯିଏ ବି ଆଟେଣ୍ଡାଣ୍ଟ ଥିଲେ ତାଙ୍କର ସମସ୍ତଙ୍କର ଆମେ ଯେଉଁ ଆଣ୍ଟିଜେନ୍ ଟେଷ୍ଟ ଏବେ ଆରମ୍ଭ କରିଛୁ ତାଙ୍କୁ ମଧ୍ୟ ଆମେ ସମସ୍ତଙ୍କୁ କରୁ। ସାର୍ କେତେ ଜଣ ପେସେଣ୍ଟ ସଂକ୍ରମିତ ହୋଇଛନ୍ତି ଆଉ କେତେ ଜଣ ଷ୍ଟାଫ୍? ଆମର ଆଇସିୟୁରେ ଆମର ଷ୍ଟାଫ୍ 15 ଜଣ ଅଛନ୍ତି ପ୍ଲସ୍ ଆମର ଆଟେଣ୍ଡାଣ୍ଟ 5-6 ଜଣ ଅଛନ୍ତି ପ୍ଲସ୍ ଆମର ଯେଉଁ ଡାକ୍ତରମାନେ ଯାଉଛନ୍ତି ରାଉଣ୍ଡ ଭିଜିଟ୍ କରୁଛନ୍ତି ତାଙ୍କର ମଧ୍ୟ ଆମେ ଆଣ୍ଟିଜେନ୍ କରିଦେଇଛୁ। ସବୁ ସୁଖର କଥା ଯେ ତାଙ୍କର ସବୁ ନେଗେଟିଭ୍ ଅଛି। ଆଉ ବର୍ତ୍ତମାନ RT-PCR ଯେଉଁଟା ଆମର ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବୋଲି କହୁଛନ୍ତି ତା ରିପୋର୍ଟକୁ ଅପେକ୍ଷା କରୁଛୁ। ଆଉ ତଦନ୍ତ ପାଇଁ ଆମର ଯାହା ଗାଇଡ଼ଲାଇନ୍ସ ଅଛି କୋଭିଡ୍ ଗାଇଡ଼ଲାଇନ୍ସ ଅନୁସାରେ ଆଇସିୟୁକୁ ବର୍ତ୍ତମାନ ବନ୍ଦ କରୁଛୁ। ଆଉ ତାକୁ ପ୍ରପର୍ ସାନିଟାଇଜେସନ୍ କରିବୁ। ଆଉ ଯେଉଁ ଆମର ଗୁରୁତର କ୍ରିଟିକାଲି ଇଲ୍ ପେସେଣ୍ଟ ଆସିଛନ୍ତି ତାଙ୍କୁ ମଧ୍ୟ ମୁଁ ଆମର ବିଭାଗୀୟ ମୁଖ୍ୟମାନଙ୍କୁ କାଲି ଗୋଟେ ମିଟିଂ ଡକେଇଥିଲି। ସେମାନେ ଯେମିତି ତାହାର ପ୍ରୋବ୍ଲେମ୍ ହୁଏ ଚିକିତ୍ସାରେ ଅବହେଳା ନୁହେଁ ସେଥିପ୍ରତି ଧ୍ୟାନ ଦେବା ପାଇଁ କହିଛୁ। ତା ପାଇଁ ଯାହାର ଆନୁଷଙ୍ଗିକ ଯାହା ହେବ ଆମେ ମଧ୍ୟ ସେଇଟା ଆମେ ଆମର ଯେଉଁ ଯେହେତୁ କ୍ୱାରେଣ୍ଟାଇନ୍ରେ ଆମେ ଷ୍ଟାଫ୍କୁ ଆଇସିୟୁ ଷ୍ଟାଫ୍କୁ ଛାଡ଼ିଛୁ ଆମର ପ୍ରୋଟୋକଲ୍ ଅନୁସାରେ ମିନିମମ୍ 7 ଦିନ ଆମେ ରଖିଛୁ। ପୁଣି ଏଗେନ୍ ଯଦି ହେବ ତାଙ୍କର ପରୀକ୍ଷା କରିବୁ। ପରୀକ୍ଷା କରିକିରି ଷ୍ଟାଫ୍ ଆମର ଫେରି ଆସିଲେ ସାଙ୍ଗେ ସାଙ୍ଗେ ଆଇସିୟୁଟା ଚିକିତ୍ସା ଆରମ୍ଭ କରିବୁ।